ସର୍ବ କଳା ହେଉଛି ଆମର ଯେଉଁ ସଙ୍ଗୀତ ପରିବେଷଣ କଳା। ସଙ୍ଗୀତ କହିଲେ ଗୀତ ବାଦ୍ୟ ନୃତ୍ୟ ଏବଂ ତା ସହିତ ଚିତ୍ରକଳାର ମଧ୍ୟ ନିବିଡ଼ ସମ୍ପର୍କ ରହିଛି। ତେଣୁ ଏଇ ଯେଉଁ ଗନ୍ଧର୍ବ କଳା ଯାହାକି ଯେକୌଣସି ଗୋଟିଏ ସମାଜର ପରିଚୟ ହୋଇଥାଏ ଏବଂ ଗୋଟିଏ ବ୍ୟକ୍ତିକୁ ତାର ନିଜସ୍ୱ ପରିଚୟ ଦେଇଥାଏ ତାର ସେଇ ଅନ୍ତର୍ନିହିତ ସେଇ କଳାର ମାଧ୍ୟମରେ। ଏଇ ଯେଉଁ ଗାନ୍ଧର୍ବାୟନ ବା ଏଇ ଗାନ୍ଧର୍ବ କଳା ସମ୍ମାନ ଯେଉଁମାନେ ଉଦ୍ୟୋକ୍ତା ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବେ। ତାଙ୍କ ମୁଁ ମୋର ଏଇ ସଙ୍ଗୀତ କ୍ଷେତ୍ରରେ 5 ଦଶକରୁ ଉର୍ଦ୍ଧ୍ୱ ହୋଇସାରିଲାଣି ସମୟ ଓତପ୍ରୋତ ଭାବରେ ଜଡ଼ିତ ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ଆଉ ମୁଁ ମଧ୍ୟ ମୋର ମଧ୍ୟ ସୌଭାଗ୍ୟ ଏଇ ଗାନ୍ଧର୍ବାୟନର ଗାନ୍ଧର୍ବ କଳା ସମ୍ମାନ ମଧ୍ୟ ମୁଁ ପାଇସାରିଛି। ଆଉ ଖୁବ୍ ସୁନ୍ଦର ଭାବରେ ଆହୁରି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଉତ୍ସାହ ତ କେବଳ ନୁହେଁ ଯେଉଁମାନେ ବଣମଲ୍ଲୀ ଭଳି ମଧ୍ୟ ରହିଛନ୍ତି ଏଇ ଉଦ୍ୟୋକ୍ତାମାନେ ତାହାଙ୍କୁ ଖୋଜି ମଞ୍ଚ ଉପରେ ସମ୍ମାନ ଦେଇଛନ୍ତି। ଆଉ ଯେଉଁ ପରିବାରଟି ଏଇ ଗାନ୍ଧର୍ବାୟନ ବା ଗାନ୍ଧର୍ବ କଳା ସମ୍ମାନର ଆୟୋଜନ କରୁଛନ୍ତି ଶ୍ରୀଯୁକ୍ତ ଦିବାକର ମିଶ୍ର ଏବଂ ତାଙ୍କର ପରିବାର ଗୋଟିଏ କଳାକାର ପରିବାର, କଳାକୁ ସବୁବେଳେ ପ୍ରୋତ୍ସାହନ ସେମାନେ ଦେଇ ଆସିଛନ୍ତି। ତାଙ୍କର ପିଲାମାନେ ମଧ୍ୟ ସମସ୍ତେ ଏହି କଳା କ୍ଷେତ୍ରରେ ନୃତ୍ୟ ସଙ୍ଗୀତରେ ରହିଛନ୍ତି। ତାଙ୍କ ସୁଯୋଗକୁ ତାଙ୍କର ଜାମାତା ମଧ୍ୟ ଯେଉଁ ସଞ୍ଜୟ ସେ ଆହୁରି ଏକ ନୂତନ ସୁନ୍ଦର ରଙ୍ଗ ଆକୁ ଦେଇପାରିଲେ। ତେଣୁ ଗାୟତ୍ରୀ ଏବଂ ସଞ୍ଜୟ ଏଇ ଯେଉଁ ଆକୁ ଆହୁରି ଆଗକୁ ନେବା ପାଇଁକା ଯଥେଷ୍ଟ ପ୍ରଚେଷ୍ଟା କରିଛନ୍ତି ଏବଂ ସୁନ୍ଦର ପ୍ରୋତ୍ସାହନ ଦେଇ ଆଉ ଏଇ କାର୍ଯ୍ୟ ଏଇ ଉତ୍ସବଟିକୁ ସୁନ୍ଦର ଭାବରେ ଆୟୋଜନ କରିପାରୁଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ପିଢ଼ିକୁ ଏବଂ ସମସ୍ତଙ୍କୁ ବର୍ତ୍ତମାନ ମଧ୍ୟ ସମସ୍ତଙ୍କୁ ଗୋଟେ ଭଲ ସମ୍ବାଦ ଦେଉଛି। କଳାର ସମ୍ମାନ କରିବା, ପୂଜ୍ୟ ପୂଜାର ସମ୍ମାନ କରିବା, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା ଏବଂ ବିଭିନ୍ନ କଳା କ୍ଷେତ୍ରରେ ଆଉ ସେମାନେ ସମ୍ମାନିତ କରିଛନ୍ତି। ଆଉ ଗୋଟିଏ ଭଲ ଜିନିଷ ହେଉଛି ଯେ କେବଳ ଜଣକୁ ମୁଖ୍ୟ ଅତିଥି କି ମୁଖ୍ୟ ବକ୍ତା ଏଇଭଳି ଭାବରେ ଡାକିକି ସେମାନେ କଳାକାରମାନଙ୍କୁ ସମ୍ମାନିତ କରୁନାହାନ୍ତି। ଜଣେ ସାମ୍ବାଦିକଙ୍କୁ ଯଦି ସମ୍ବାଦ ଫିଲ୍ଡରେ ଯିଏକି ଉତ୍କର୍ଷତା କରିଛନ୍ତି ତାଙ୍କୁ ଦେଉଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ, ତାହା ହିଁ ହେଉଛି ମୋ ମତରେ ସୁନ୍ଦର ଏକଦମ ପ୍ରଯୁଜ୍ୟ। ସଙ୍ଗୀତ କ୍ଷେତ୍ରରେ ଯିଏ ବହୁତ ଉଚ୍ଚକୁ ଯାଇଛନ୍ତି ସେ ଆଉ ଜଣଙ୍କୁ ମଧ୍ୟ ସମ୍ମାନିତ କରୁଛନ୍ତି, ଏହା ବି ଏକ ମୋତେ ଭଲ ଲାଗୁଛି, ଏଇଟା ଗୋଟେ ଭଲ ନିଦର୍ଶନ। ତେଣୁ ମୁଁ ଏଇ ସଂସ୍ଥାକୁ ଏବଂ ଯେଉଁମାନେ ଏହା ସହିତ ଜଡ଼ିତ ଏହାକୁ ଆହୁରି ସୁନ୍ଦର ଭାବରେ ସେମାନେ କରନ୍ତୁ ତାଙ୍କୁ ମୋର ସମସ୍ତ ଶୁଭେଚ୍ଛା ଜଣାଉଛି।